वसुदेव सुतम देव कंस चाणुरमर्दनम् देवकी परमानंद कृष्ण वंदे जगत गुरुम् गुरु गोविंदाय नमः। प्रिय भक्त बंधु, प्रिय दर्शक बंधु, आपण माने अति भल पाउथिबा पवित्र साधु बाणी रो ए पावन परिसर को आपण मानक स्वागत। आज्ञा, आज गोटे भल पद आम नहींचु कौन आपण माने सबु गाती गर्व गंजन नर हरि गोविंद गर्व न रखती कहारि गोविंद। जगन्नाथ तत्व समीक्षा रे कौन लिखा है ना गर्व गंजन बाना मोर गोविंद देख उड़ुचि फर फर गोविंद। भगवान कही सबु सहिबी गाली दियो जी जहा दियो सहिबी माड़ दियो सहिबी। ए बापा माने गीता पंडा भारी जा प्रभु को जीभ काटी देला भगवान सहिले। कवि सूर्य बलदेव रथ सर्प जणाण रे भगवान को गाली देले बाधिला जानी क्षमा करनो हिले रमा रमण दंडे दियो टाली। गाली देनी तुम्हंकु जगन्नाथ आज मो मनोरथ पूर्ण करी दे गाली। कवि सूर्य बलदेव रथ सर्प जणाने गाली गाली देई भगवान को भगवान सही चंती। ठाकुर से कहती गाली दियो सहिबी माड़ मार सहिबी किंतु गर्व करना। अरे काहा को नहीं कि तुम गर्व करुच काहा पाई गर्व करुच तुम्हें हाँ जहाँ पाई गर्व करुच कौन मनीष जीवन पाइच बोली ना धन सम्पत्ति मेचे रखीच बोली न चीर धन जौ बनागार बम जोटा चिरस्थायी नुहे केबे ताकु नहीं कि गर्व करुच। धन आज तुम पाखे अच्छी काली आउ का पाखे थी जौवन आज तुम पाखे अच्छे कल की नाल गर्व क्या कितु मनीष बुझे से गर्व करे। एवं गोटे पिंपुड़ीर मध्य स्वाभिमान अच्छे आज्ञा आप देहर हाथ मार दिंतु सी रुट किना कामुड़ी दबो। सब मनीष गर्व करती मनीष मान कथा छाड़ आज्ञा आप देवता मान देखुना कम गर्व इंद्र जी तार कम गर्व उर्वशी असामान्या सुंदरी बोली ता मन में कम गर्व ये सब बहुत गर्वी। से दिन भगवान कृष्ण द्वारकारे पसा खेल चली था हा गोटे पटरे रुक्मणी माँ एपटरे भगवान कृष्ण चली पसा खेल एमती पसा काठी एमती करी गड़ी दे था कच्चे पुआ बार हाँ द्वार मुहरे तेने सुदर्शन चक्र जगी भितर का छाड़े नहीं द्वार मुहरे जगी एने कि दूर रे गरुड़ बसी गरुड़ मने मने भाविला सतरे देखु चिंताधारा केमी सतरे गरुड़ भावुची मोठ बड़ पक्षी आउ कई ना मोठ बड़ बड़ुआ कई ना मोठ जदि कहीं आउ बड़ुआ था भगवान कौन मत कही था पिठी से बसईक बुलवाटा कौन कम कथा भगवान निजे बसुंच मो पिठी से ना आ भगवान को देहर परा के ब्रह्मांड भागवत लेखा है ब्रह्मांड माल माल होई जालम कूपे विराज से अच्छी ना मोर शक्ति मन मन भावुची गरुड़ आ मु नथले भगवान तो किछि करि पारंते नि किछि भी करि पारंते नि भगवान मु नथले कोठी तो जाई परिबे नि आ करिबे कोन मन मन गरुड़ भावुची भगवान एक कथा जानि परचंदि केते गर्व हेलाणी दे एणे सुदर्शन चक्र द्वार मुहरे एमती बुलू थाए बुलू बुलू भाबू थाए मु जदि न थांती प्रभु क्या भी मारी पारंते नि जेते असुर अच्छा प्रभु क्या भी मारी पारंते नि महाभारत तो युद्धटार एका मु समस्त को शेष करदे ना हाँ मोर कम ताकत
ସୁଦର୍ଶନ ଚକ୍ର ନାଁ ଶୁଣିଲେ ଲୋକମାନେ ପୁରା ଡରିକି ଛାନିଆ ହେଇଯାଆନ୍ତି। କମ ତାକତ ମୋର, ଭଗବାନ ପରା ସେଇଥିପାଇଁ ମୋତେ ଏମିତି ଆଙ୍ଗୁଳିରେ ଧରିଛନ୍ତି ନା। ହଁ, ମୁଁ ତାଙ୍କର ମୁଖ୍ୟ ଅସ୍ତ୍ର, ମୁଁ ନଥିଲେ ଭଗବାନ କେବେ କାହାକୁ ମାରିପାରିବେନି, କେବେ କିଛି ବି କରିପାରିବେନି। ସୁଦର୍ଶନ ଚକ୍ର ମନେ ମନେ ଭାବୁଛି, ଏଣେ ଗରୁଡ଼ ଭାବୁଛି, ମୁଁ ନଥିଲେ ପ୍ରଭୁ କିଛି କରିପାରିବେନି। ଗରୁଡ଼ ଭାବୁଛି ଭଗବାନ ପଶା ଏମିତି ପକାଉଛନ୍ତି କାଠି, ଏ ଦୁଇ ଜଣଙ୍କ ଚିନ୍ତାଧାରା ପ୍ରଭୁଙ୍କୁ କ'ଣ ବା ଅଗୋଚର ଆଜ୍ଞା। ସେ ତ ଅନ୍ତର୍ଯ୍ୟାମୀ କରତା ସାରା ତିନି ଭୁବନେ, ଗୋଚର ହେବାକୁ କିଞ୍ଚିତ ମାତ୍ର ନଖ ଦର୍ପଣି। ଅନ୍ତର୍ଯ୍ୟାମୀ କର୍ତ୍ତା ସବୁ ଜାଣନ୍ତି ନା, କାହିଁକି ଜାଣନ୍ତି ଆଜ୍ଞା। ସକଳ ଘଟରେ ବିହାର କରଇ ନାହିଁ ତା ବିକାର, ସକଳ ମନ୍ତ୍ର ସକଳ ବେଦାନ୍ତରେ ଯେଶନେ ଓଙ୍କାର। ବାପା ମାନେ ସମସ୍ତଙ୍କ ହୃଦୟରେ ସିଏ ଥାଏ, ସମସ୍ତଙ୍କ ଘଟରେ ସିଏ ବିହାର କରୁଥାଏ। ହୃଦୟ ଭିତରେ ଯିଏ ରହେ ଆଉ ହୃଦୟର କଥାଟା ସିଏ ଜାଣିବନି, କିଏ ଜାଣିବ। ସିଏ ପରା ମନ ଭିତରେ ଥାଏ, ହୃଦୟ ଭିତରେ ଥାଏ, ଆତ୍ମା ରୂପରେ ଥାଏ, ତେଣୁ ସିଏ ସମସ୍ତଙ୍କ ଭିତର କଥା ହିଁ ଜାଣନ୍ତି। ଗରୁଡ଼ କ'ଣ ଭାବୁଛି ଭଗବାନ ଜାଣିଲେ, ସୁଦର୍ଶନ ଚକ୍ର କ'ଣ ଭାବୁଛି ଭଗବାନ ଜାଣିଲେ। ପଶା ଖେଳୁଛନ୍ତି, ଦାନାଟା ପଡ଼ୁ ପଡ଼ୁ ଭଗବାନ ଟିକେ ହସିଦେଲେ, ରୁକ୍ମିଣୀ ମା ଅନେଇଲେ, କହିଲେ ଏଇଲେ ତ ସେମିତି ଖେଳ ଭିତରେ ତ ସେମିତି କିଛି ନାହିଁ। ହଁ, ତମେ ଯେଉଁଟା କହୁଥିଲ ସେଇ ଦାନାଟା ପଡ଼ିଯାଇଥାନ୍ତା, ହେଲେ ସେଇ ଦାନାଟା ପଡ଼ିଯାଇଥିଲେ ତମେ ହେଲେ ହସିଥାନ୍ତ, ତମେ ତ ଯାହା ଡାକିଲ ପଡ଼ିଲାନି, ହସିଲ କାହିଁକି। ଭଗବାନ କହିଲେ ନାହିଁ ଏମିତି ହସିଦେଲି। ରୁକ୍ମିଣୀ କହିଲେ ନାହିଁ, ତମ ହସ ପଛରେ ସବୁବେଳେ କିଛି ନା କିଛି ଗୋଟେ କାରଣ ଥାଏ। ତମେ ଯେତେବେଳେ ହସ ନା, ସେ ହସ ପଛରେ କିଛି ନା କିଛି ଗୋଟେ ରହସ୍ୟ ଗୁପ୍ତ ହେଇକି ଥିବ ଏବଂ ପରେ ସେଇଟା ପ୍ରକାଶ ପାଇବ। କୁହନ୍ତୁ ନା କାହିଁକି ହସିଲେ। କୃଷ୍ଣ କହିଲେ ରୁକ୍ମିଣୀ ଶୁଣ, ଏଇଥିପାଇଁ ହସିଲି କି, ବହୁତ ଦିନ ହେଲା ମୁଁ ହନୁମାନଙ୍କୁ ଦେଖିନି, ଅନେକ ଦିନ ହେଇଗଲାଣି, ଆଉ ଭାରି ଇଚ୍ଛା ହେଉଛି, କାହିଁକି ହନୁମାନ ତ୍ରେତା ଯୁଗରେ ଶ୍ରେଷ୍ଠ ଭକ୍ତ ମୋର ଥିଲା ନା, ମୁଁ ଅନେକ ଦିନ ହେଲା ଦେଖିନି ହନୁମାନଙ୍କୁ, ମନେ ମନେ ଭାବୁଛି ଟିକେ ହନୁମାନଙ୍କୁ ଦେଖିବାକୁ ଇଚ୍ଛା, ହନୁମାନ କଥା ମନେ ପଡ଼ିଗଲା ତ ସେଇଥିପାଇଁ ଟିକେ ହସିଲି, ପ୍ରଭୁ ବୁଲେଇ ଦେଲେ କଥା। ରୁକ୍ମିଣୀ ମା କହିଲେ ଠିକ୍ ଅଛି, ଯଦି ହନୁମାନ କଥା ମନେ ପଡ଼ୁଛୁ ହନୁମାନଙ୍କୁ ଡକେଇ ଦେଉନାହାନ୍ତି, ଆପଣଙ୍କୁ ଆଦେଶ ସେ କ'ଣ କାଟିଦେବ, ହନୁମାନ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଯିବ, ତାକୁ ଦେଖା ହେବା, ମୋର ମଧ୍ୟ ତାକୁ ଦେଖିବାକୁ ଇଚ୍ଛା ହେଲାଣି। କୃଷ୍ଣ ଅନେଇଲେ, କ'ଣ ତମର ବି ଦେଖ। ହଁ, ଅଶୋକ ବନରେ ଯେତେବେଳେ ସୀତା ହେଇକି ମୁଁ ବନ୍ଦିନୀ ହେଇକି ଥିଲି ନା, ସେତେବେଳେ ଏଇ ହନୁମାନ ପରା ମୋ ପାଖକୁ ଯାଇଥିଲା, ଏଇ ହନୁମାନ ପରା ମୋତେ ମା ବୋଲି ମୁଣ୍ଡିଆ ମାରିଥିଲା, ଆଉ ତମର ଅଙ୍ଗ ଲାଗି ତମ ଆଙ୍ଗୁଳିରେ ଥିବା ମୁଦ୍ରିକାଟି ଏଇ ପରା ମୋତେ ଦେଇଥିଲା, ଆଉ ହଁ ମୁଁ ନିଜେ ମୋ ମଥାମଣି ଖୋଲିକି ପରା ତାରି ହାତରେ ଦେଇଥିଲି, ଇଏ ସେଇ ହନୁମାନ, ମୋର ମଧ୍ୟ ତାକୁ ଦେଖିବାକୁ ବହୁତ ଇଚ୍ଛା ହେଉଛି। ପ୍ରଭୁ ଆପଣ ଟିକେ ସ୍ମରଣ କରନ୍ତୁ ନା, ହନୁମାନ ଆସୁ, ହନୁମାନ ଆସିଲେ ଭଲ ଲାଗିବ, ମୋର ବି ଭାରି ଦେଖିବାକୁ ଇଚ୍ଛା। କୃଷ୍ଣ କହିଲେ, କହିଲେ ହନୁମାନଟା ବୁଢ଼ା ହେଇଯିବଣି ନା, କାହିଁକିନା କାହିଁ ତ୍ରେତା ଯୁଗ, କାହିଁ ଦ୍ୱାପର ଯୁଗ, କେଉଁଠି ବସିକି କେଉଁଠି ବସିକି ମନ୍ଦିର ଫନ୍ଦିର ପାଖରେ ବସିକି ରାମ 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 ଗାଉଥବ ନା ଆଉ କ'ଣ କରୁଥବ, ଏଇଆ ଚାଲିଥିବ ତ। କହିଲା ହଁ ସେଇଆ ହଉଥବ, ଟିକେ ମନେ ମନେ ସ୍ମରଣ କରୁନା, ମୋର ବି ଦେଖିବାକୁ ଇଚ୍ଛା ହେଲାଣି। କୃଷ୍ଣ କହିଲେ ଏମିତି ହେଲେ ହେବନି। ରୁକ୍ମିଣୀ କହିଲେ ଆଉ କ'ଣ କରିବା। କହିଲା ଶୁଣ, ଯଦି ହନୁମାନଙ୍କୁ ଡାକିବାକୁ ଇଚ୍ଛା, ହନୁମାନଙ୍କୁ ଯଦି ଦେଖିବାକୁ ଇଚ୍ଛା, ମୋ କଥା ମାନ, ରୁକ୍ମିଣୀ ରୂପ ଛାଡ଼, ତୁରନ୍ତ ସୀତାଙ୍କ ରୂପ ଧର। ଆଉ ମୁଁ ମଧ୍ୟ ଏ ବଂଶୀ ଛାଡ଼ିକି ଧନୁ ଧରିକି ରାମଙ୍କ ରୂପ ହେଉଛି, ରାମ ସୀତାଙ୍କୁ ନ ଦେଖିଲେ ହନୁମାନ କାହାକୁ ମାନିବନି, କିଛି ବି କରିବନି, କର ସେଇଆ ମୁଁ ଯାହା କହୁଛି ଆଜ୍ଞା। ସାଙ୍ଗେ ସାଙ୍ଗେ ରୁକ୍ମିଣୀ ସୀତା ରୂପକୁ ଧରିଲେ, ଏଣେ ଭଗବାନ କୃଷ୍ଣ ରାମ ରୂପ ଧରିଲେ। ଚିନ୍ତା କଲେ ଭଗବାନ କ'ଣ କରିବା, ଡାକିଲେ ଆଦେଶ ଦେଲେ, ଆରେ ଗରୁଡ଼, ସାଙ୍ଗେ ସାଙ୍ଗେ ଗରୁଡ଼ ଆସି ପହଞ୍ଚିଲା। ହଁ ଆଜ୍ଞା କୁହନ୍ତୁ। ଗରୁଡ଼ ଟିକେ ଗଲୁ, ଯା ଯା, ଆରେ ହନୁମାନ କେଉଁଠି ଥବ, ଟିକେ ହନୁମାନଙ୍କୁ ଡାକି ଆଣିବୁ ଗଲୁ, ମୋର ଅର୍ଜେଣ୍ଟ କାମ ଅଛି ତା ପାଖରେ, ଟିକେ ହନୁମାନଙ୍କୁ ଡାକିବୁ ଗଲୁ, ଧରିକି ଆସିବୁ ହନୁମାନଙ୍କୁ ସାଙ୍ଗରେ, ହେଲା ଯା ଯା। ଗରୁଡ଼ କହିଲା ଏଇ ସାଙ୍ଗେ ସାଙ୍ଗେ ଯାଉଛି ପ୍ରଭୁ, ହନୁମାନଙ୍କୁ ଧରି ପଳେଇ ଆସିବି। ବାହାରିଲା ଗରୁଡ଼, ବାହାରିଲା ବେଳେ ପୁଣି ଭାବିଲା, କହିଲା ଏତେ ଲୋକ ଅଛନ୍ତି ଦ୍ୱାରକା ନଗରରେ, ଏଡ଼େ ବଡ଼ ବଡ଼ ବୀରମାନେ ଅଛନ୍ତି ଦ୍ୱାରକା ନଗରରେ, କାହାକୁ ପ୍ରଭୁ ପଠେଇଲେ, ମୋତେ ପଠେଇଲେ ନା,
କାରଣ ସେ ଜାଣିଛନ୍ତି ଗରୁଡ଼ ହିଁ କେବଳ ପାରିବ, ହନୁମାନଙ୍କୁ କେବଳ ଗରୁଡ଼ ଆଣିପାରିବ। ହଁ, ଭଗବାନ କେଉଁଟା ନ ଜାଣିଛନ୍ତି ଆଜ୍ଞା। ହଁ, ଗରୁଡ଼ ମନେ ମନେ ଭାବୁଛି କେଡ଼େ ଭାଗ୍ୟ ମୋର, ଯେକୌଣସି କାମ ପଡ଼ିଲେ ପ୍ରଭୁ ସାଙ୍ଗେ ସାଙ୍ଗେ ମୋତେ ଖୋଜୁଛନ୍ତି, ଯାହା ଟିକେ ବିପଦ ଆପଦ ପଡ଼ିଲେ ପ୍ରଭୁ ସାଙ୍ଗେ ସାଙ୍ଗେ ମୋତେ ଡାକୁଛନ୍ତି, ମୋରି ଦ୍ୱାରା ପରାମର୍ଶ କରୁଛନ୍ତି ସବୁ ଜାଗାରେ। ନା ଯେଉଁଠିକି ଯିବାକୁ ପଡ଼ିବ ପ୍ରଭୁ ମୋତେ ନେଇକି ସାଙ୍ଗରେ ଯାଆନ୍ତି, କମ ଭାଗ୍ୟ ମୋର। ଆଉ ପ୍ରଭୁଙ୍କୁ ପିଠିରେ ବସେଇକି ବୁଲେଇବାରେ ମୋତେ ବି ଭାରି ଆନନ୍ଦ ଲାଗେ। ତାପରେ ଆଉ ଗୋଟେ କଥା, ମୋ ପିଠିରେ ଯେତେବେଳେ ଭଗବାନ ବସିଥାନ୍ତି, ଏ ଚତୁର୍ଦ୍ଦଶ ଜଗତର ପ୍ରାଣୀମାନେ ସମସ୍ତେ ମୁଣ୍ଡିଆ ମାରନ୍ତି। ହଁ, ଖାଲି ସେତିକି ନୁହଁ, ଦେବତାମାନେ ମଧ୍ୟ ମୁଣ୍ଡିଆ ମାରନ୍ତି ଭଗବାନଙ୍କୁ। ଯେତେବେଳେ ମୁଣ୍ଡିଆ ମାରନ୍ତି, ସେ ମୁଣ୍ଡିଆରୁ ମୁଁ ବି କିଛି କିଛି ପାଏ ନା। ହଁ, ଏଇଆ ଚିନ୍ତା କରିକି ଗରୁଡ଼ ବାହାରିଲେ, କହିଲେ ନାରାୟଣ ନାରାୟଣ, ପ୍ରଭୁ ମୁଁ ଆସୁଛି। ତାହେଲେ କହିଲେ ହଁ, ଗରୁଡ଼ ଟିକେ ଶୀଘ୍ର ଯାଅ, ହନୁମାନଙ୍କୁ ଧରିକି ଟିକେ ଶୀଘ୍ର ଆସିବ, ଯା। ବାହାରି ପଡ଼ିଲା ଗରୁଡ଼, ଉଡ଼ିଗଲା ଆକାଶ ମାର୍ଗକୁ ଚାଲିଲା। ଆଜ୍ଞା, ହନୁମାନ ତ୍ରେତା ଯୁଗର ମଲ୍ଲ, ଗରୁଡ଼ ମନରେ ଗର୍ବ ହେଇଛି, ଏଣେ ସୁଦର୍ଶନ ଚକ୍ର ମନରେ ଗର୍ବ ହେଇଛି, ଭଗବାନ କେମିତି ଗର୍ବ ଗଞ୍ଜନ କରୁଛନ୍ତି, କ'ଣ କଲେ ଭଗବାନ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ଆଜ୍ଞା, ଗରୁଡ଼ ଉଡ଼ି ଉଡ଼ି ଗଲାବେଳେ ହନୁମାନଙ୍କୁ ଡାକିବାକୁ ଯାଉଛି ନା, ଗଲାବେଳେ ମନେ ମନେ ତାର ତ୍ରେତା ଯୁଗର ଗୋଟେ କଥା ମନେ ପଡ଼ିଗଲା। କେବେ କହିଲେ, ଇନ୍ଦ୍ରଜିତ ନାଗଫାସ ସର ମାରିଥିଲା, ସେ ସରରେ ରାମ ଲକ୍ଷ୍ମଣ ବାନ୍ଧି ହେଇଗଲେ, ଆଉ ସବୁ ସୈନ୍ୟମାନଙ୍କୁ ଇନ୍ଦ୍ରଜିତ ସମସ୍ତଙ୍କୁ ମୁମୂର୍ଷୁ କରିକି ପକେଇଦେଲା। ମନେ ମନେ ଭାବିଲା ସବୁଗୁଡ଼ାକ ମରିଗଲାଣି, ଏଇଆ ଭାବି ଇନ୍ଦ୍ରଜିତ ଫେରିଗଲା। ଗୁମ୍ଫା ଭିତରୁ ବିଭୀଷଣ ବାହାରି ଆସିକି ଏ ଅବସ୍ଥା ଦେଖି ମୁଣ୍ଡରେ ହାତ ବାଡ଼େଇକି କାନ୍ଦିଲା, କ'ଣ କରିବ, ଉପାୟ କ'ଣ ଅଛି। ଭଗବାନ କହିଲେ, କହିଲେ ଶୁଣ, ରାମ ସେତେବେଳେ କହିଥିଲେ, କହିଲେ ଗରୁଡ଼କୁ ଡକାଅ, ଗରୁଡ଼ ନ ଆସିଲେ କିଛି ହେଇପାରିବନି, ଡକାଅ ଗରୁଡ଼କୁ। ଗରୁଡ଼ ମନେ ମନେ ଭାବୁଛି ସେତେବେଳେ ମୋତେ ଡକାଯାଇଥିଲା, ମୁଁ ଆସିଥିଲି। ଯେତେବେଳେ ଗରୁଡ଼ ପହଞ୍ଚିଲେ ଆସି ଗରୁଡ଼କୁ ଦେଖିବା ମାତ୍ରେ ଯେଉଁ ନାଗମାନେ ବାନ୍ଧିଥିଲେ ରାମ ଲକ୍ଷ୍ମଣକୁ, ସେମାନେ ସବୁ ମୁକୁଳିକି ପଳେଇଲେ। ସବୁ ନାଗମାନେ ଯେତେବେଳେ ପଳେଇଗଲେ, ଆଉ ତ କେହି ନାହାନ୍ତି, ଗରୁଡ଼ ବହୁତ ମରିଯାଇଛନ୍ତି ରେ, ଭଲୁକ ମର୍କଟ ବହୁତ ମରିଯାଇଛନ୍ତି, ତମେ ତୁରନ୍ତ ଯାଅ ସ୍ୱର୍ଗରୁ ଅମୃତ ଆଣିକି ସିଞ୍ଚନ କର, ଏମାନେ ବଞ୍ଚନ୍ତୁ। ଉଠିଗଲେ ଗରୁଡ଼ ସ୍ୱର୍ଗକୁ, ଅମୃତ ଆଣିଲେ, ସମସ୍ତଙ୍କୁ ବଞ୍ଚେଇଲେ। ଭଗବାନ ରାମ ଖୁସି ହେଇଗଲେ ଗରୁଡ଼ ଉପରେ, ଖୁସି ହେଇକି କହିଲେ, ଗରୁଡ଼ ବହୁତ ବଡ଼ କାମ ତମେ ମୋ ପାଇଁ ଆଜି କରିଛ, ବହୁତ ବଡ଼ କାମ। କ'ଣ ବର ମାଗୁଛ, ମାଗ, ଯାହା ମାଗିବ ଦେବି, ମାଗ। ଗରୁଡ଼ କହିଲା, ପ୍ରଭୁ କ'ଣ ମାଗିବି, କହିଲା ନାଇଁ ନାଇଁ ମାଗ, ଆରେ ତମ ପାଇଁ ଆମେ ନାଗଫାସ ବନ୍ଧନରୁ ମୁକ୍ତ ହେଲୁ, ତମ ପାଇଁ ମୋ ସୈନ୍ୟମାନେ ଜୀବନ ଫେରି ପାଇଲେ, ତମେ ମାଗ ନା, ଯାହା ଦରକାର ମାଗ, ମୁଁ ଦେବି, ମାଗ। ଗରୁଡ଼ ମୁଣ୍ଡକୁ ଗୋଟେ ବୁଦ୍ଧି ଆସିଲା, ଗରୁଡ଼ ହାତ ଯୋଡ଼ି କହିଲା, ଗରୁଡ଼ କହିଲା, ପ୍ରଭୁ ଯଦି ସତରେ ମୋତେ ବର ଦେବେ, ମୋତେ ଗୋଟେ ଛୋଟିଆ ବର ଦିଅନ୍ତୁ ନା କ'ଣ। ଏବେ ଚାଲିଛି ତ୍ରେତୟା ଯୁଗ, ଆ ପରେ ଆସିବ ଦ୍ୱାପର ଯୁଗ, ଦ୍ୱାପର ଯୁଗରେ ମଧ୍ୟ ଆପଣ ଅବତାର ନେବେ ନା। ହଁ, ମୁଁ ଖାଲି ଏତିକି ମୋତେ ଖାଲି ଦେଖେଇ ଦିଅନ୍ତୁ, ଦ୍ୱାପର ଯୁଗରେ ଆପଣ କେଉଁ ରୂପରେ ଅବତାର ନେବେ, ସେଇ ଦ୍ୱାପର ଯୁଗର ରୂପଟା ମୁଁ ଟିକେ ଆପଣଙ୍କର ଦେଖିବାକୁ ଚାହୁଁଛି, ଗରୁଡ଼ କହିଲା। ରାମ ଅଡ଼ୁଆରେ ପଇଲେ, କହିଲା ଆରେ ଦ୍ୱାପର ଯୁଗର ରୂପଟା ହଁ ମୁଁ ତୋତେ ଦେଖେଇ ଦେବି, ତୁ ଦେଖିବୁ, ଠିକ୍ ଅଛି, କିନ୍ତୁ ହେ ଗରୁଡ଼, ଏଇଟା ହେଲା ଯୁଦ୍ଧ କ୍ଷେତ୍ର, ଚାରିପଟରେ ଶହ ଶହ ଭାଲୁ ମାଙ୍କଡ଼ ସମସ୍ତେ ଅନେଇଛନ୍ତି, ଚାରିପଟରେ ଖୋଲା ପ୍ରାନ୍ତର ଖୋଲା ପଡ଼ିଆଟା, ଏଇଠୁ ମୁଁ କେମିତି ଦ୍ୱାପର ଯୁଗର ଯେଉଁ ରୂପରେ ଅବତୀର୍ଣ୍ଣ ହେବି, ସେ ରୂପଟା ତମକୁ ଦେଖେଇବି କେମିତି। ଗରୁଡ଼ କହିଲା, ଆପଣ କାହିଁ ବ୍ୟସ୍ତ ହେଉଛନ୍ତି, ମୁଁ ତା ବାଟ କରିଦେଉଛି। କଲା କ'ଣ, ବିରାଟ ରୂପ ଧରିଲା ଗରୁଡ଼, ପକ୍ଷୀ ତା ଡେଣା ଦୁଇଟାକୁ ଏମିତି ଏକାଠି କରିଦେଲା, ତା ଭିତରେ ରହିଲେ ରାମ। ଗରୁଡ଼ କହିଲା, ପ୍ରଭୁ ଏଇଥର ଦେଖାଅ ନା, ଆଉ ତ କେହି ଆପଣଙ୍କୁ ଦେଖୁନାହାନ୍ତି। ପକ୍ଷୀ ଢାଙ୍କି ଦେଲା, ଏମିତି ବିରାଟ ପକ୍ଷୀ ଢାଙ୍କି ଦେଲା, ରାମ ବାଧ୍ୟ ହୋଇ ଦ୍ୱାପର ଯୁଗର କୃଷ୍ଣ ମୂର୍ତ୍ତି ଦେଖେଇ ଦେଲେ ଗରୁଡ଼କୁ। ଗରୁଡ଼ ହାତ ଯୋଡ଼ି ଦେଲା, ଆ ହା ଫୁଲେନ୍ଦୁବର କାନ୍ତି ମିନ୍ଦୁ ବଦନମ ବହରବତ ସପ୍ରିୟମ। ଗରୁଡ଼ ଏଇଠି ସ୍ତୁତି କରିଥିଲା, ଶ୍ରୀ ବଚ୍ଛଙ୍କ ମୁଦାର କୌସ୍ତୁଭଧର ପୀତାମ୍ବର ସୁନ୍ଦରମ ଗୋପୀ ନାଙ୍ଗନ ଥପଳ ଅର୍ଚିତ ତନୁ ଗୋ ଗୋପ ସଂଘାବୃତମ
गोविंदम कल वेणु वादनं पर दिव्यांग भूषा भजे आपण यही रूप द्वापर युगर हेबे ना हाँ खुशी हेगला गरुड़ जा हौ मु टिके दर्शन पाइली एणे युद्ध क्षेत्र भितर सब भालु माकड़ माने अनैले आम ठाकुर कहती ये तो पक्ष ढांकी की रखी ना गरुड़ समस्ते व्यस्त हेले आम ठाकुर कहती कांद बबाड़ी पड़गला अरे राम कहती राजीव लोचन मर्यादा पुरुषोत्तम राम कहती हनुमान बाहरी पड़ला अनैला चारिड़ कई कुआ ना देखला गरुड़ पक्ष एमती ढंकई कि रखी कहला पक्षी भितर प्रभु रहीगले कि कला कौन गरुड़ पक्षी को कणा कर हनुमान भितर को प्रवेश कला जिते पहुँचीगला भितर अनैदेला द्वापर युगर भगवान कृष्ण अवतार हनुमान देखला कहला ये तो मो राम नुहति ये तो कृष्ण आरे मो राम को कड़े लुचे देकि तू आउ जड़े बहु रूपी की कौटू आठिया करी गरुड़ या चिंता कर हनुमान क्रोधर जर्जरित तो ही गदा उठेला गरुड़ को प्रहार करने गरुड़ पादर एमती पेलीदेले विराट रूप गरुड़ धरते ना हनुमान किसी दूर से पड़ी छिटिकी अचेत हो गला गरुड़ पदाघात देखु गरुड़ उड़ी जाऊ जाऊ से कथा मन मन भाविक हसला जाऊचिना हनुमान को डाकिया को मन मन भाविला गला यही हनुमान ये पुणी त्रेता जुगर कड़े बड़ वीर होता आरे मो गोटे गोड़ आघात सही पाइलानी जी सी पुणी एड बड़ वीर हो जाता त्रेता जुगर हाउ जाए प्रभु तो कही डाकिक नहीं आसवा गरुड़ जाकि पहुँचला आहा कौन देखला बुढ़ा ही गलानी हनुमान राम सीतांकर मूर्ति तारी आगे हाथ जोड़ी गाइबा आरंभ करुच्चे सुंदर भाव गाऊ तो राम भजन कर प्राणी तेरे दो दिन का जिंदे गानी गाई चली हनुमान तो राम भजन कर प्राणी तेरे दो दिन का जिंदे गानी गाई चली काया माया बादल छाया मूर्ख मान काहे भर माया उड़ जाएगा सांस का पंखी फिर क्या अनजानी तेरे दो दिन का जिंदगानी तो राम भजन कर प्राणी तेरे दो दिन का जिंदगानी हनुमान गाउची हाथ जोड़ी गरुड़ पहुंची गले हनुमान जी गरुड़ आ नमस्कार होनी हनुमान कहीं कहले अला जहाँ को धक्काटे मारिकी फोपाड़ी देती कौन मुंडिया बारि मुड़े बड़ वीर गर्वर पहाड़ उपर तो गरुड़ बसचे ना हनुमान आखि फेर अनैले हाँ कहतु आपणकर भगवान राम कृष्ण शिखेक गरुड़ को पठाई ना मो राम ना न कहले हनुमान आसवन कपणकर इष्ट देवता भगवान राम आ माँ जनक नंदिनी सीता आपन को डकई आसतु हनुमान कहला सतरे मत डकई ना हाँ मुझे मीछ कह तुम पाखे हनुमान कहला ठीक अच्छे चलो जीवा चलो कितु सुन गरुड़ जदि तुम कथा मीछ है मो प्रभु राम आउ माँ सीता जदि मत डाक न था तुमको केवे क्षमा करी मीछ कथापी के क्षमा करें बहुत बड़ दंड देवी तुमको गरुड़ शुणी ठो ठोकी हसला कहला ए माकड़ तू मत कि दंड देवु रे गोटे गोईठा मारी पर शहे हाथ दूर से पड़ू चेता बुड़ जाइलु मन ना तोर से कथा हनुमान मन पड़गला ओहो हाँ हाँ से एडे बड़ गर्व तोर अच्छा हौ मु किसी कलिनि से दिन तोर क्षति कलिनि कारण कौन जानचु गरुड़ मने मने हनुमान कहते मुझे तो तोर से दिन क्षति कलिनि जेहेतु मो प्रभु को तू विपद मुक्त करेलु रक्ष सैन्य मानू आम जो वृक्ष कपी मानू तू समस्त जीवन दान देलु से दिन मुझे किसी क्षति करी कि आज तो गर्व सीमा लंघन करगला ये हनुमान कले कौन कले ओहो तुम्हें तो एड़े बड़ वीर मत पदाघात करचेत करदे तुम्हें से गरुड़ी ना हाँ कौन मन पड़ूनी हनुमान कहला हाँ मन पड़ोनि केमी मन पड़ू तुम्हें जीवना मुझे एक्टिया जीवि
ଆରେ ତମେ କେତେବେଳେ ଯିବ, ମୁଁ ତ ଆଗେ ପହଞ୍ଚିବି, କହିଲା ନାଇଁ ନାଇଁ ଆସ। ଏମିତି ଗରୁଡ଼କୁ ବାଁ ହାତ ବଢ଼େଇକି ହନୁମାନ ଧରି ପକେଇଲେ, ଖାଲି ଧରିଲେନି ତ ଟାଣି ଆଣିକି ଏମିତି କାଖ ତଳେ ଜାକିଦେଲେ। ହନୁମାନଙ୍କ କାଖରେ ରହିଲା ଗରୁଡ଼, ଉଡ଼ି ଉଡ଼ି ଚାଲିଲେ ହନୁମାନ। ଏଣେ ଭଗବାନ କୃଷ୍ଣ ଆଦେଶ ଦେଇଦେଲେ ସୁଦର୍ଶନ ଚକ୍ରକୁ, ସୁଦର୍ଶନ ଆଜ୍ଞା ଦେଖ ତମେ ମହାଶକ୍ତିଶାଳୀ। ସୁଦର୍ଶନ ଆଉ ଟିକେ ଫୁଲିଗଲା, କାହିଁକି ଗର୍ବ ଥିଲା ନା ମନରେ। ଶୁଣ, ବାହାରର କୌଣସି ଶକ୍ତି ଯେମିତି ଆ ଭିତରକୁ ପଶି ନପାରେ, ଦାୟିତ୍ୱ ତମର ହେଲା। ସୁଦର୍ଶନ କହିଲେ ଆପଣ କାହିଁ ବ୍ୟସ୍ତ ହେଉଛନ୍ତି, ମୁଁ ଅଛି ନା, କେହି ପୃଥିବୀରେ କାହାରି ତାକତ ନାହିଁ ଭିତରକୁ ବସିବ, ଆପଣ ବସନ୍ତୁ ଆରାମରେ। ଏତିକି ବେଳେ ଗରୁଡ଼କୁ କାଖରେ ଯାକି ହନୁମାନ ଉଡ଼ି ଉଡ଼ି ଆସୁଛନ୍ତି। ସୁଦର୍ଶନ ଚକ୍ର ଚିନ୍ତା କଲା, ଆରେ ଇଏ ତ କି, ସିଏ ତ ହନୁମାନଙ୍କୁ ଚିହ୍ନି ନଥିଲା ନା, କହିଲା ଇଏ କିଏ। ବୁଲି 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 ତାକୁ କାଟିଦେବା ପାଇଁ ଯେତେବେଳେ ସୁଦର୍ଶନ ଚକ୍ର ଯାଏ, ହନୁମାନ ଏମିତି ହାତ ବଢ଼େଇଦେଲେ, ଚକ୍ର ଆସିକି ତାଙ୍କ ହାତରେ ବଳା ହେଇକି ରହିଗଲା। ହନୁମାନଙ୍କ ହାତରେ ଚକ୍ର ହେଲା ବଳା, କାଖରେ ଅଛି ଗରୁଡ଼, ଯାଇ ପହଞ୍ଚିଗଲେ, ଅନେଇଦେଲେ ନବଦୁର୍ବା ଦଳ ରାଜୀବ ଲୋଚନ ଭଗବାନ ରାମ ମା ଜନକ ନନ୍ଦିନୀ ସୀତା। କାନ୍ଦି ପକେଇଲା ବହୁ ଭଗ୍ୟ ହନୁମାନ, ପଡ଼ିଗଲା ପାଦ ତଳେ। ମନୋଭିରାମ ନୟନାଭିରାମ ବଚାଭିରାମ ଶ୍ରବଣାଭିରାମ ସନାଭିରାମ ସତତାଭିରାମ ବନ୍ଦେ ସଦା ଦଶରଥିଞ୍ଚ ରାମ। ପ୍ରଭୁ କାହିଁକି ଡକେଇଥିଲେ, ନାଇଁରେ ହନୁ ବହୁତ ଦିନ ହେଲା ଦେଖିନଥିଲି ତ, ଟିକେ ଦେଖିବା ପାଇଁ ଡକେଇଥିଲି। କହିଲା ପ୍ରଭୁ ଏଥର ମୁଁ ଯାଏ। କହିଲା ହଁ ଯିବ ଯଦି ଯାଅ ହନୁମାନ, କିନ୍ତୁ ମୋ ଛୁଆମାନଙ୍କୁ ଟିକେ ଦେଇ ଦେଇକି ଯାଅ। କହିଲା କିଏ ଆଜ୍ଞା? କହିଲା ଯେଉଁ ହାତରେ ବଳା କରି ପିନ୍ଧିଛ ମୋ ଚକ୍ର ପରା ସିଏ। କହିଲା ଓହୋ, ଇଏ ଆପଣଙ୍କ ଆୟୁଧ, ଏଇ ନିଅନ୍ତୁ, ଛାଟିଦେଲା। ଚକ୍ରର ଗର୍ଭଗଞ୍ଜନ ହେଲା। କହିଲା ଆଉ କାଖରେ ଯାକିଛ ଯେଉଁ ଭକ୍ତ ଟିକେ ତାକୁ ବି ଦିଅ। ଏମିତି ହାତ ଟେକିଦେଲା ହନୁମାନ, ଖସି ପଡ଼ିଲେ ଗରୁଡ଼। କହିଲା ଇଏ ଆପଣଙ୍କ ଭକ୍ତ ନା, ହଁ ଇଏ ଆପଣଙ୍କର ଅସ୍ତ୍ର ସୁଦର୍ଶନ ନା, ହଁ ହଉ ପ୍ରଭୁ ଭଲରେ ଥାଆନ୍ତୁ, ଆସୁଛି ପ୍ରଭୁ, ମୋର ସିଆଡ଼େ ରାମ ଭୋଜନ କରିବାର ସମୟ ହେଇଗଲାଣି, ଯା ଗରୁଡ଼ ଯା ସୁଦର୍ଶନ। ଏତିକି କହି ହନୁମାନ ଯେତେବେଳେ ପଳେଇଗଲା, ଗରୁଡ଼ ସୁଦର୍ଶନ ମୁହଁକୁ ଅନେଇଲା, ସୁଦର୍ଶନ ଗରୁଡ଼ ମୁହଁକୁ ଅନେଇଲା। ଭଗବାନ ଅନେଇଲେ, କ'ଣ ଗରୁଡ଼ ଆଉ ଗର୍ବ ଅଛି? ନାଇଁ ପ୍ରଭୁ ଭୁଲ ହେଇଗଲା। କ'ଣ ସୁଦର୍ଶନ ଆଉ ଗର୍ବ ଅଛି? ନାଇଁ ପ୍ରଭୁ ଭୁଲ ହେଇଗଲା। କହିଲା ସେଇଥିପାଇଁ ମୁଁ କହେ ଗର୍ବ ଗଞ୍ଜନ ବାନା ମୋର ଦେଖ ଉଡ଼ୁଛି ଫର ଫର। ଗର୍ବ କର ନା ମୁଁ ସହିବିନି କେବେ, ବାପା ମାନେ ଛାଡ଼ି ଦିଅନ୍ତୁ ନା ହୃଦୟରୁ ଗର୍ବ ଦମ୍ଭ ଅହଙ୍କାର, କେତେ ଭଲ ମଣିଷ ଆପଣ ହେଇଯିବେ। ସତ କଥା, ଆଜି ତ ସମୟ ହେଇଯାଇଛି, ଏବେ ଆଜିର ଅନୁଚିନ୍ତା। ମାଟିରେ ତିଆରି ହେଇଥିବା ପାରା, କୋଇଲି କିମ୍ବା ଶୁଆ, ଏ ପକ୍ଷୀଙ୍କର ମୂର୍ତ୍ତି ଆଣି ଉତ୍ତର ପୂର୍ବ କୋଣରେ ରଖନ୍ତୁ, ନଚେତ୍ ଗୋଟେ ମାଟି ସୁରେଇରେ ପାଣି ଭର୍ତ୍ତି କରି ଉତ୍ତର ପୂର୍ବ କୋଣରେ ରଖନ୍ତୁ ଏବଂ ସେଇ ପାଣିକୁ ସବୁବେଳେ ପାନ କରନ୍ତୁ, ବାସ୍ତୁ ସମସ୍ୟା ଦୂରେଇଯିବ, ଏହା ସତ୍ୟ, ପାଳନ କଲେ ମଙ୍ଗଳ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ସାଧୁ ବାଣୀ ଏତିକି, ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ରହୁଛି ଗୁରୁ ଗୋବିନ୍ଦାୟ ନମଃ। ପ୍ରାର୍ଥନା ଆମ ଆନନ୍ଦର ଉତ୍ସ। ପ୍ରାର୍ଥନା ଚ୍ୟାନେଲକୁ ଅଧିକ ଜାଣିବା ପାଇଁ ପ୍ରାର୍ଥନା ଫେସବୁକ୍ ପେଜ୍କୁ ଲାଇକ୍ କରନ୍ତୁ, ପ୍ରାର୍ଥନା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।